ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱଚ୍ଛ ଶାସନର ନାରା ଦେଇ ଆସୁଛନ୍ତି। କିଛି ଦିନ ତଳେ ଭିଜିଲାନ୍ସ ଆୱେର୍ନେସ୍ ସଚେତନ ସପ୍ତାହ ପାଳନ କରିଥିଲେ। ସିଭି ସିଂହର ନୂଆ ଗାଇଡ଼ଲାଇନ୍ ଅନୁସାରେ 2010-11ରୁ ଭିଜିଲାନ୍ସ ସଚେତନ ସପ୍ତାହ ଆରମ୍ଭ କରନ୍ତି ଯେ ଭାରତବର୍ଷରେ ହଉ ରାଜ୍ୟରେ ହଉ ଲୋକ ଭ୍ରଷ୍ଟାଚାରକୁ ଦୂରେଇ ଯାଇ ସ୍ୱଚ୍ଛ ଶାସନର ନାରା ଦେଇ ଲୋକଙ୍କୁ ଉପକୃତ କରେଇବେ। ଏ ଯେ 23 ବର୍ଷ ଶାସନ ଭିତରେ ସାର୍ ଆମର କହିଲେ ଜିରୋ ଟଲରେନ୍ସ ଇନ୍ କରପ୍ସନ୍, ଜିରୋ ଟଲରେନ୍ସ ଇନ୍ କରପ୍ସନ୍ କହିଲା ବେଳେ ଭିଜିଲାନ୍ସ ସପ୍ତାହରେ ହିଁ ଯେଉଁ କିଛି ଅଧିକାରୀ ଧରା ପଡ଼ିଛନ୍ତି ତାଙ୍କର ଯେଉଁ ଜିରୋ ଟଲରେନ୍ସ ପଲିସିକୁ ସେ ନିଜେ କଣ୍ଟ୍ରାଡିକ୍ଟ କରୁନାହାନ୍ତି। ଦ୍ୱିତୀୟ କଥା ହେଲା ଏ ଯେଉଁ ଜିରୋ ଟଲରେନ୍ସ ପଲିସିର ଆଧାରରେ 2000 ମସିହାରୁ ଯେତେବେଳେ ଭିଜିଲାନ୍ସ ଆକ୍ଟିଭ ଥିଲା, ଆଗରୁ ତ ଡିପାର୍ଟମେଣ୍ଟ ଥିଲା, ଭିଜିଲାନ୍ସ ବି କିଛି କାମ କରୁଥିଲା, କିନ୍ତୁ ସାର୍ ଆମକୁ କହିଲେ ତା ପ୍ରୋ ଆକ୍ଟିଭ ଆମେ କାମ କରିବ, ଓଡ଼ିଶାରେ କାହାକୁ ଛଡ଼ାଯିବନି, ପଲିଟିକାଲ ଲୋକ ହଉ, IAS ଅଫିସର ହୁଅନ୍ତୁ, IPS ଅଫିସର ହୁଅନ୍ତୁ, ଯେତେ ସିନିୟର ଅଫିସର୍ସ ଛୋଟ ବଡ଼ କାହାକୁ ଛଡ଼ାଯିବନି। କିନ୍ତୁ ଦେଖାଗଲା ଯେ ଯେଉଁ ରେଟ୍ର କରପ୍ସନ୍ ବର୍ତ୍ତମାନ ଯେଉଁ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଜଣେ ସଚ୍ଚୋଟ ନେତାଙ୍କୁ ବୋଲି ତାଙ୍କର ଯେଉଁ ମିଡ଼ିଆବାଲା ବଜାଉଛନ୍ତି, ଭଲ କଥା, ମୁଁ ବି ତାଙ୍କ ପାଖରେ କାମ କରୁଥିଲି କିଛି ସମୟ, ତ ବହୁତ ଭଲ ଥିଲେ ସିଏ, ଆମେ ମୁଁ ବି କହି ମାନେ କହିପାରିବି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଶାସନ ଭାର ସିଏ ନିଜେ ନିୟନ୍ତ୍ରଣ କରୁଛନ୍ତି ନା ଅନ୍ୟ ଅନ୍ୟ କିଏ ଜଣେ ନିୟନ୍ତ୍ରଣ କରୁଛନ୍ତି। ଯେଉଁ ନିୟନ୍ତ୍ରଣ ଆଧାରରେ ବର୍ତ୍ତମାନ ରିକ୍ରୁଟମେଣ୍ଟ ସ୍କାମ୍ର ଯେଉଁ କଥା ଉଠୁଛି ମୋ ଉପରେ, ସେ କଥାଟା ମୁଁ କହୁଛି 2002-03ରେ କନଷ୍ଟେବଲ ରିକ୍ରୁଟମେଣ୍ଟ ସ୍କାମ୍ ପ୍ରଥମେ ଆରମ୍ଭ ହୋଇଥିଲା, ସେତେବେଳେ ବି ସିନିୟର ଅଫିସର୍ସମାନଙ୍କର ନାଁରେ ଆରୋପ ଆସିଥିଲା, ଇନକ୍ୱାରି ବି ହେଲା, ଆଣ୍ଡ ସେମାନଙ୍କୁ ଏକ୍ସନ୍ କିଛି ହେଲାନି, କାହିଁକି ଧରା ମାନେ ଧରା ପଡ଼ିଲେନି, ସେମାନେ କିଏ କୁଆଡ଼େ ବାହାରି ଗଲେ, ରାଜ୍ୟ ବାହାରୁ ଦେଶ ବାହାରକୁ ପଳିଗଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ OPSC ଆଉ SSBରେ ଯେଉଁ ଏମାନେ ଯେଉଁ ଆପଏଣ୍ଟମେଣ୍ଟ ଦିଅନ୍ତି ତାଠୁ ବିଗେଷ୍ଟ ସ୍କାମ୍ ଆଉ କେଉଁଠି ନାହିଁ ହିଷ୍ଟ୍ରି ଅଫ୍ ଓଡ଼ିଶାରେ। ଯେଉଁ ଆପଏଣ୍ଟମେଣ୍ଟ ଦିଅନ୍ତି, ରିକ୍ରୁଟମେଣ୍ଟ କରନ୍ତି ନା, ଯେ ଚେୟାରମ୍ୟାନ୍ ପୋଷ୍ଟ ହଉ, ଯେଉଁ ମେମ୍ବର ପୋଷ୍ଟରେ, ସବୁଠୁ କରପ୍ସନ୍ ତାହିଁରେ ହିଁ ହୁଏ। ପ୍ରଥମ କରପ୍ସନ୍ ଆମର CMଙ୍କର ଅଫିସରୁ ହିଁ ଆରମ୍ଭ ହୁଏ, ଯେଉଁଟାକି ତଳ ସ୍ତରରେ ଅନ୍ୟମାନଙ୍କୁ ଆରୋପ ଦିଅନ୍ତି। ଦ୍ୱିତୀୟ କଥା, ଯେତେ ଆମର ଯେଉଁ ରିକ୍ରୁଟମେଣ୍ଟ ହେଇଛି, ସାର୍ ଆମେ ସ୍ୱଚ୍ଛ ଅଛନ୍ତି, ମୁଁ ତ ବିଧାନସଭାର ମେମ୍ବର ଅଛି, PSC କମିଟି ଅଛି, ଗୋଟେ ନୂଆ କମିଟି କରିଦେଉନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।